ଅୟୋ ଗୋବିନ୍ଦ ମଉସା, ନୂଆ ଲୁଗାପଟା ପିନ୍ଧି କୁଆଡେ ବାହାରିଲ? ଏ ଯାଉଛି ଟିକେ ନୂଆ ଚଷମାଟିଏ କରିବାକୁ। ଏଇ 2 ମାସ ତଳେ ପରା ଚଷମା କରିଥିଲ? ହଁ କରିଥିଲି ଯେ କାହିଁ କେଜାଣି ପୁଣି ଅସ୍ପଷ୍ଟ ଦେଖାଯାଉଛି। ତା ଛଡା ଆଲୁଅ ଚାରିପଟେ ରଙ୍ଗୀନ ଗୋଲିଆ ବୃତ୍ତଟିଏ ଦେଖାଯାଉଛି। ଇଏ ହେଉଛି ଗ୍ଲୋକୋମାର ଲକ୍ଷଣ। ତମେ ତୁରନ୍ତ ଯାଇ ଚକ୍ଷୁ ପରୀକ୍ଷା କର। କଣ କହିଲୁ? ଗ୍ଲୋକୋମା ବା କଳା ମୋତିଆ। ଇଏ ହେଲେ ଆଖିର ଦୃଷ୍ଟିଶକ୍ତି ଆସ୍ତେ ଆସ୍ତେ କମିଯାଏ ଓ ପରବର୍ତ୍ତୀ ସମୟରେ ବ୍ୟକ୍ତି ଅନ୍ଧ ହୋଇଯାଏ। ମଲା, ଏ ଗ୍ଲୁକୋମା କଣ? ଦେଖ ମଉସା, ଆଖି ଭିତରେ ଥିବା ରସର ଚାପ ବୃଦ୍ଧି, ମଧୁମେହ, ଉଚ୍ଚ ରକ୍ତଚାପ, ଥାଇରଏଡ୍ ଗ୍ରନ୍ଥିର ସମସ୍ୟା, ଆଖିରେ ଆଘାତ, ସମୀପ ଦୃଷ୍ଟିଦୋଷ, ଦୀର୍ଘମିଆଦୀ ଷ୍ଟିରଏଡ୍ ଚିକିତ୍ସା ଆଦି ହେଉଛି ଏହାର କାରଣ। ଏହାଛଡ଼ା ଏହା ବଂଶାନୁକ୍ରମିକ ରୋଗ ବି ହେଇପାରେ। ବିଳମ୍ବ ନ କରି ତୁରନ୍ତ ନିଜ ଆଖି ପରୀକ୍ଷା କର, ନହେଲେ ଏଇ ଧଳା ଦିନଟା ତୁମ ପାଇଁ ରାତି ହେଇଯିବ। ମୁଁ ଆଜି ହିଁ ଚକ୍ଷୁ ପରୀକ୍ଷା କରି ନେବି। ଗୋବିନ୍ଦ ମଉସା ତ ଚକ୍ଷୁ ପରୀକ୍ଷା କରାଇବାକୁ ଚାଲିଲେ। ଆପଣମାନଙ୍କ ମଧ୍ୟରୁ ଯଦି କାହାରି କିଛି ଏଭଳି ଲକ୍ଷଣ ରହିଛି ତାହେଲେ ତୁରନ୍ତ ନିଜର ଆଖି ପରୀକ୍ଷା କରାଇ ନିଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ଜାରି।